ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଭିଡ଼ିଓକୁ। ତ ପିଲାମାନେ, ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ଟି ରହିଛି। ଅପଡ଼େଟ୍ଟି କ'ଣ ନା, ଖୁବ୍ ଶୀଘ୍ର ହେବାକୁ ଯାଉଛି ସାରା ରାଜ୍ୟରେ ସ୍କୁଲର କଲେଜ ପାଇଁ ଛୁଟି ଘୋଷଣା। ତ ହଲିଡ଼େ ଲିଷ୍ଟ ଏକ ଆସିଛି ତୁମମାନଙ୍କ ପାଇଁ। କେଉଁ ଦିନ ଆସିଛି ହଲିଡ଼େ ଲିଷ୍ଟ, କେତେ ତାରିଖରେ ଛୁଟି ରହିବ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ ଯେ ଛୁଟିଟା କେତେ ତାରିଖରେ ରହିବ। ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେତେ ତାରିଖରେ ଛୁଟିଟି ରହୁଛି। ତ ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଉଛି। ଆପଣମାନେ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ, ଭୁବନେଶ୍ୱର ତରଫରୁ ଆସିଥିବା ହଲିଡ଼େ ଲିଷ୍ଟଟି, ଯାହାକି ଏଠି ଦେଖିପାରୁଥିବେ 8 ତାରିଖରେ ଅଛି ଶ୍ରୀ ରାମନବମୀ, 27/3/2025। ଏଠି ଭୁଲରେ ମିଷ୍ଟେକଲି ହେଇଯାଇଛି, ଟାଇପିଂଟା ଭୁଲ ହେଇଯାଇଛି। ଫ୍ରାଇଡ଼େ ମାନେ ଶୁକ୍ରବାର, ଏଇଟା ହେବ 27/3/2026, ଯାହାକି ରାମନବମୀ ପାଇଁ ଗୋଟେ ଦିନ ଛୁଟି ରହୁଛି। ଏଠି ଦେଖିପାରୁଥିବେ, ଆଉ ଏକ ଲିଷ୍ଟ ଅଛି, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଭୁବନେଶ୍ୱର ତରଫରୁ ଆସିଥିବା ନୋଟିସଟା। ଏଥିରେ ମଧ୍ୟ ସେମ୍ ରହୁଛି, ଶ୍ରୀ ରାମନବମୀ, 27/3/2026, ଫ୍ରାଇଡ଼େ ମାନେ ଶୁକ୍ରବାର ଦିନ ଗୋଟେ ଦିନ ପାଇଁ ଛୁଟି ରହିବ। ଆଉଟା ଅଛି, ଦେଖିପାରୁଥିବେ ଏଠି, list of holidays for government and non government degree college under higher education department for the calendar year 2026, ଯାହାକି ସେମ୍ ରହିଛି, ଶ୍ରୀ ରାମନବମୀ, 27/3/2026, ଫ୍ରାଇଡ଼େ ଦିନ ଆପଣଙ୍କର ସ୍କୁଲ ଓ କଲେଜଟି ଛୁଟି ରହିବ ସମ୍ପୂର୍ଣ୍ଣ। ତ ଆପଣମାନେ ଏବେ ଜାଣିଗଲେ କେତେ ତାରିଖରେ ଛୁଟି ରହିବ, କ'ଣ ପାଇଁ ଛୁଟି ରହିବ। ତ 27 ତାରିଖ ଦିନ ଆପଣମାନଙ୍କ ପାଇଁ ସ୍କୁଲ ଓ କଲେଜ ଛୁଟି ରହୁଛି ରାମନବମୀ ଉପଲକ୍ଷେ। ତ ଏବେ ତ ଆପଣମାନେ ସମ୍ପୂର୍ଣ୍ଣ ଜାଣିସାରିବେଣି ହଲିଡ଼େଟା କେଉଁ ଦିନ ପଡ଼ୁଛି। ତ ଏହିପରି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। କେଉଁ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।